ଧ୍ୟାନ ପ୍ରାର୍ଥନା ପଣ୍ଡିଚେରୀ ଜୁନ 22, 1920। କରୁଣା କରି ମୋତେ ଅନିର୍ବଚନୀୟ ଆନନ୍ଦ ପ୍ରଦାନ କରିବା ପରେ, ହେ ମୋ ପ୍ରିୟତମ ପ୍ରଭୁ, ବର୍ତ୍ତମାନ ତୁ ଦେଇଛୁ ପରୀକ୍ଷା, ସଂଗ୍ରାମ ଏବଂ ସେସବୁକୁ ମୋ ତୋର ସୁଯୋଗ୍ୟ ବାର୍ତ୍ତାବହ ରୂପେ ହର୍ଷୋତ୍ଫୁଲ୍ଲ ଚିତ୍ତରେ ଗ୍ରହଣ କରି ନେଇଛି। ଦିନ ଥିଲା ସେତେବେଳେ ମୁଁ ଶାନ୍ତି ଓ ସମନ୍ୱୟ ପ୍ରତି ମୋର ଆନ୍ତରିକ ଅନୁରାଗ ବ୍ୟାହତ ହେବ ବୋଲି ସଂଘର୍ଷକୁ ଭୟ କରୁଥିଲି, କିନ୍ତୁ ବର୍ତ୍ତମାନ ହେ ମୋର ଭଗବାନ, ତାକୁ ମୁଁ ସାନନ୍ଦେ ବରଣ କରି ନେଇଛି। ଏ ତ ତୋ କର୍ମର ଅନ୍ୟତମ ମୂର୍ତ୍ତି, ତୋ କର୍ମର ଯେଉଁ ଅଙ୍ଗ ସକଳ ଆମେ ହୁଏତ ଭୁଲି ଯାଇଥାନ୍ତୁ, ସେସବୁକୁ ସ୍ପଷ୍ଟ କରିବା ପାଇଁ ଏ ତ ହେଲା ଶ୍ରେଷ୍ଠ ଉପାୟ। ନିଜ ସହ ଏହା ନେଇ ଆସେ ବିସ୍ତାରର, ବୈଚିତ୍ର୍ୟର ଓ ସାମର୍ଥ୍ୟର ବୋଧ। ଗୋଟିଏ ଦିଗରେ ଦେଖୁଛି ତୋର ଗୌରବୋଜ୍ଜଳ ମୂର୍ତ୍ତିରେ ତୁ ସଂଘର୍ଷକୁ ଜାଗ୍ରତ କରିଛୁ, ଠିକ୍ ସେହିପରି ତୁ ପୁଣି ପରସ୍ପର ବିରୋଧୀ ଘଟଣା ଓ ପ୍ରେରଣା ରାଜିର ଜଟିଳତା ସବୁକୁ ଖୋଲି ଧରିଛୁ, ଅବଶେଷରେ ସର୍ବଜୟୀ ହୋଇ ଛିଡ଼ା ହୋଇଛୁ, ଯାହା କିଛି ତୋର ଆଲୋକ ଓ ତୋର ଶକ୍ତିକୁ ଆବୃତ କରିଥାନ୍ତା ସେଗୁଡ଼ିକ ଉପରେ, କାରଣ ସକଳ ମଧ୍ୟରୁ ଉଦ୍ଭୁତ ହେବ ତୋର ସୁଷମ ଆତ୍ମସିଦ୍ଧି। ମା ମା